पुरुषयं भूषुत शुण सावधाने तोर महिमा अनुमाने सर्वपुराण इतिहास शुणिबु ताहार सम्भाष संसार धर्मशास्त्र जेते सबु गोचर तुम्भे मते व्यास मुनिଙ୍କ ଶିଷ୍ୟା ତୁମ୍ଭେ ଏ କଥା ଭଲେ ଜାଣୁ ଆମ୍ଭେ ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି ତାଙ୍କ ବଦନୁ ଅଛୁ ଶୁଣି ସକଳ ଶାସ୍ତ୍ର ତୁମ୍ଭେ ତହି ବେଦ ପୁରାଣ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ ବଦଇ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ ଏଣୁ ବ୍ୟାସଙ୍କ ଶିଷ୍ୟ ଯେତେ ପ୍ରକାଶ ଆମ୍ଭର ଅଗ୍ରତେ ନିଶ୍ଚୟ ଏକାନ୍ତ ସ୍ୱୟଂ ଯେତେ ଏ ଜୀବ ଚରିତ ଯେମନ୍ତେ ଯେଣୁ ଟୁଟଇ ବିଷ୍ଣୁ ମାୟା କହ ଆମ୍ଭରେ ଯେବି ଦୟା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁ ସେ ପରିମାଣୀ ସ୍ୱଭାବେ ମନ୍ଦ ବୁଦ୍ଧି ହୁନ୍ତି ପାଣିଙ୍କ ଉପବ୍ରତ ଚିନ୍ତି ଯୁଗ ବ୍ୟବହାର ପରିମାଣୀ ସକଳ ଧର୍ମ ଆମ୍ଭେ ଜାଣି ଏ ପ୍ରଶ୍ନ ଶୁଭ ଅସମ୍ଭତେ ସାର ଉପତି ତୁମ୍ଭ ଚିତେ କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି ତୁମ୍ଭେ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହିତଳେ କି ପ୍ରିୟ ଜନ ଜଗନ୍ନାଥ ବେଦ କି ଉଦରେ ସମ୍ଭୂତ ସେ ହେତୁ କହ ସୁଧ ଜିତେ ଆମ୍ଭେ ପଚାରୁ ଜନହିତେ ଘୋର ସଂସାର ପ୍ରାଣୀ ବଢ଼ି ଆତ୍ମା ନିସ୍ତାର ପଥ ହୁଡ଼ି ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ ଯା ଭୟ ଜୀବ ତେଳେ ହରି ସେ ହରି ନାମ ଶୁଣି ତରେ ଯାର ଚରଣେ ଆଶ୍ରୟ କରି ପାବନ ହନ୍ତି ବ୍ରହ୍ମଗନ୍ଥି ଶୁଦ୍ଧ କହନ୍ତି ସର୍ବଜନେ ଗଙ୍ଗା ଦେଶନେ ସ୍ଥାନ ପାନେ ଯାହାର ଦଶ ଗୁଣ ସୁଖେ ପୁଣ୍ୟ ଭକତି ଏକେ ଏକେ କଳି କଳୁଷନ ଲାଗଇ କେବା ନତରେ ଏହା ଗାଇ ଯେ ଦଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭାବବନେ ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତରେ କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଦୁଃଶୁଭ କ୍ଷେଣେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୂମୁନି କର ତୁମ୍ଭେ ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗ ହୋଇଲୁ ତୁମ୍ଭ ମେଳେ ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭକ ଭବ ଜଳେ ଏ କଳୁ ବକର ତୁମ୍ଭେ ପାର ବୋଇତେ ଯେହେଁ କର୍ଣ୍ଣଧାର ସେ ହରି ଭକତ ବସ୍ତଳ ସର୍ବଦେବଙ୍କ ଆଦି ମୂଳ ସକଳ ଧର୍ମ ଯାର ସଙ୍ଗେ ସୁଖ ବିହରେ ନାନା ରଙ୍ଗେ କଳିଆଗମେ ଭଗବାନ ପଶିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର ଆତ୍ମାର ମାୟା ଯୋଗ ବଳେ ବିହରେ ଅବିନ ମଣ୍ଡଳେ ତାର ମହିମା ଶୁଣି ନିତ୍ୟ ଦୋଷ ନ ଲଭେ ଆମ୍ଭ ଚିତେ ଜିହା ଯେ ସନେ ସୁଧାରସ ପିବନ୍ତେ ନୁହଁ ଏ ସନ୍ତୋଷ ଅନନ୍ତ ରୂପେ ଥାଇ ହରି ବ୍ୟାସ ଅନ୍ତରେ କର୍ମ କରି ହେମନ୍ତ ନୈମିଷ୍ୟ ବନସ୍ତେ ସକଳ ମୁନିଙ୍କ ଅଗ୍ରତେ
ସୈନିକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନେ ଜଣଙ୍କର ହିତେ କହଇ ଦାସ ଜଗନ୍ନାଥେ ଏ ଘୋର ବଡ଼ ଦୁସ୍ତରୁ ଉଦ୍ଧର ବାଞ୍ଛା କଳ୍ପତରୁ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଶୟଂ ସଂହିତାୟଂ ବୈୟାସିକ୍ୟଂ ପ୍ରଥମସ୍କନ୍ଧେ ନୈମିଷେୟୋପାଖ୍ୟାନେ ଋଷିପ୍ରଶ୍ନେ ନାମ ପ୍ରଥମୋଧ୍ୟାୟ। ଶ୍ରୀମଦ୍ଭାଗବତର ପ୍ରଥମ ଅଧ୍ୟାୟ। ଏବେ ଦ୍ୱିତୀୟ ଅଧ୍ୟାୟ ପାର୍ଟ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିପାଇଁ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଭାଗବତ।